ହୁ ମା କରି ଶବ୍ଦ ଉଚ୍ଚାରଣ କରି ସେହି ହୁ ମାରୁ ମନ୍ଦିରର ନାମ ହେଲା ହୁମା। ସେହି ଦିନଠୁ ନେଇ ଆଜି ପର୍ଯ୍ୟନ୍ତ ପ୍ରଭୁ ଶିବ ଶଙ୍କର ଏହି ମନ୍ଦିରରେ ପୂଜା ପାଉଛନ୍ତି। ଏ ତ ଥିଲା ମନ୍ଦିର ନିର୍ମାଣ କାର୍ଯ୍ୟର ଇତିହାସ, କିନ୍ତୁ ଏହି ମନ୍ଦିରରେ ଅନେକ ଘଟଣା ଓ ଦୁର୍ଘଟଣା ମଧ୍ୟ ଘଟିଛି। ଆଜି ଆମେ ଯେଉଁ ଘଟଣା ଉପରେ ଆଲୋଚନା କରିବା ସେ ଦୁର୍ଘଟଣା ହେଉଛି ଟିକେ ଅନ୍ୟତମ। ସ୍ଥାନୀୟ ଲୋକମାନଙ୍କ ମତରେ ଥରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ମାଛ ଧରିବା ପାଇଁ ହୁମା ମନ୍ଦିର ନିକଟସ୍ଥ ମହାନଦୀରେ ଜାଲ ପକାଇ ମାଛ ଧରୁଥାନ୍ତି। ଯେତେବେଳେ ସେମାନେ ଅନ୍ୟ ସ୍ଥାନରୁ ମାଛ ନ ପାଇ ଆସି ମନ୍ଦିର ନିକଟସ୍ଥ ସେହି କୁଡ଼ ମାଛକୁ ଧରିବା ପାଇଁ